ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଛୁଆର ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ମୋ ଝିଅ ପୂଜା ହେବ। ତାକୁ ଅଳତା ଫଳତା ଲଗେଇକି, ତାପରେ ମୁଁ ବି ଟିକେ ଅଳତା ଲଗେଇ ସାରିଥିଲି। ତାପରେ ଆମ ପିଠାପଣା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ମୋ ସାନ ଆଉ ମମି। ତାଙ୍କର ପିଠାପଣା ସରିଲେ ପୂଜା ଆରମ୍ଭ ହେବ। ଫାଇନାଲି ପିଠା ହେଇଗଲା ଆଉ ଡ୍ରେସ୍ ବି କିଏ କ'ଣ ପିନ୍ଧିବ ବଛା ହେଇଗଲା। ତାପରେ ସାନ୍ଭି ପିନ୍ଧି ଡ୍ରେସ୍ ଷ୍ଟାଇଲ୍ ମାରୁଛି, ମୋ ଝିଅ ବି ତା ସହିତ ମିଶିକି ଟିକେ ନଖରାମି ଦେଖାଉଛି। ଏଇସବୁ ଚଗଲାମି ପରେ ଆମର ପୂଜା କାମ ଆରମ୍ଭ ହୋଇଯାଇଥିଲା। ମୋ ମମି ପ୍ରଥମେ ମୋ ଝିଅକୁ ଚନ୍ଦନ ସବୁ ଲଗେଇକି ପିଢ଼ାରେ ବସେଇକି, କାରଣ ସେ ଛୋଟ ଛୁଆଟା ବସିବ ନଥିଲେ ଛିଡ଼ା ହେଇକି ପୂଜା ହେଇଥାନ୍ତା, ବସେଇକି ତାକୁ ଧୀରେ ଟିକେ ଗପ କହି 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 ପୂଜା କରୁଛି, କାରଣ ଛୋଟ ଛୁଆଟା, ସିଏ ରହିବନି। ତାକୁ ପିଠାପଣା ସରିଲା ପରେ ଖୁଆଇକି ପୂଜା ପାଠ କଲା ପରେ, ତାପରେ ଆମ ସାନ୍ଭି ବି ପୂଜା ହେଇଗଲା। ତାକୁ ବି ବସେଇ ଦେଇଥିଲା ପିଢ଼ା ଉପରେ, ତାର ବି ପୂଜା ପାଠ ଆରମ୍ଭ କରିଦେଇଥିଲା। ଆଉ ଦୁଇ ଭଉଣୀ ମିଶିକି ପୂଜା କରିଦେଇଥିଲେ। ଆଉ ତାଙ୍କେ ବି ପ୍ରଥମାଷ୍ଟମୀ, ପ୍ରଥମ ଝିଅ ମୋ ଭଉଣୀଙ୍କର ଆଉ ମୋର ବି, ସେଥିପାଇଁ ତା ଆଈ ଦୁଇ ଜଣ ଯାଙ୍କୁ ପୂଜା କରିଦେଇଥିଲା ଆଉ ପିଠା ବି ଖୁଆଇ ଦେଇଥିଲା। ତାପରେ ଦୁଇ ଜଣଙ୍କ ହାତରେ ଦୁଇଟା କଦଳୀ ଧରେଇ ଦେଇ। ମୋ ଛୁଆର ପ୍ରଥମ ପ୍ରଥମାଷ୍ଟମୀ କେମିତି କ'ଣ ହେଲା, କମେଣ୍ଟ ନିଶ୍ଚିତ ଜଣେଇବେ। ରହିଲୁ, ଜୟ ଜଗନ୍ନାଥ।